SSC GD 2021ରେ ମେଡ଼ିକାଲ କେବେ ହେବ? ଭାଇ, ଆମର ମେଡ଼ିକାଲ କେବେ ହେବ? ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଲିଷ୍ଟ କେବେ ଆସିବ? ଦେଖନ୍ତୁ, ମେଡ଼ିକାଲ ହେବା ପୂର୍ବରୁ ଆପଣଙ୍କର ଫିଜିକାଲରେ ଯେଉଁମାନେ ପାସ୍ କରିଛନ୍ତି, ମେଡ଼ିକାଲ ପାଇଁ ଏଲିଜିବୁଲ୍ ହେଉଛନ୍ତି, ମାନେ ଯେଉଁ ତିନି ଗୁଣା କ୍ୟାଣ୍ଡିଡେଟ୍ ଭିତରେ ଆସୁଛନ୍ତି, ତାର ଗୋଟେ ଲିଷ୍ଟ ଆସିବ, ବୁଝିପାରିଲେ? ସେ ଲିଷ୍ଟ ଆସିଲା ପରେ ଆପଣଙ୍କର ମେଡ଼ିକାଲ ଆଡ଼ମିଟ୍ କାର୍ଡ଼ ଆସିବ। ତାପରେ ଆପଣ ମେଡ଼ିକାଲ ଯିବେ, ବୁଝିପାରିଲେ? ତା ପୂର୍ବରୁ ଆପଣ ଡକୁମେଣ୍ଟ ରେଡ଼ି କରିନିଅନ୍ତୁ। ଡକୁମେଣ୍ଟ ଭିଡ଼ିଓ ବି ଅପଲୋଡ଼ ଅଛି, ଆପଣ ଦେଖିପାରିବେ କ'ଣ କ'ଣ ଡକୁମେଣ୍ଟ ଦରକାର, ବୁଝିପାରିଲେ? ତେବେ ଆପଣ ଭାବିବେ ଯେ କମେଣ୍ଟ ମଧ୍ୟ କରୁଛନ୍ତି, ଟେଲିଗ୍ରାମ ଗ୍ରୁପରେ ମୋର କମେଣ୍ଟ କରୁଛନ୍ତି ଯେ ସାର୍, ଆମକୁ କହିଦିଅନ୍ତୁ 2018ରେ କେବେ ଆସିଥିଲା ଆମର ଯେଉଁ ମେଡ଼ିକାଲ ଲିଷ୍ଟ, ମେଡ଼ିକାଲ ପାଇଁ ଯେଉଁ କଟଅଫ୍ ଲିଷ୍ଟ, ସିଲେକ୍ଟ ଲିଷ୍ଟ, ଆଉ ଆମର ମେଡ଼ିକାଲ କେବେ ହେଇଥିଲା, ଆଡ଼ମିଟ୍ କାର୍ଡ଼ କେବେ ଆସିଥିଲା। ତ ସେ ସମ୍ପର୍କିତ ଭିଡ଼ିଓ ମୁଁ ନେଇ ଆସିଛି। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ସୂଚନା ଏ ଭିଡ଼ିଓ ମାଧ୍ୟମରେ କହିବି ଯେ ଏଥର RME କେମିତି ହେବ, ବୁଝିପାରିଲେ? ଯେ ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ଆଉ RME ମଧ୍ୟରେ ଟାଇମ୍ କେତେ ଦିନ ରହିବ। ତେବେ ଆସନ୍ତୁ ଦେଖିବା ଯେ ଆପଣ ସାମ୍ନାରେ ଦେଖିପାରୁଥିବେ, ଡିସେମ୍ବର 17, 2019ର ଦେଖିପାରୁଥିବେ। ଏଠି ଯେଉଁ ରହିଛି, Constable GD in CAPF, NISSF and Rifle GD in Assam Rifle examination 2018, declaration of result of PET PST to call candidates for detail medical examination। ମାନେ ଯେଉଁମାନେ DME ପାଇଁ ଇଲିଜିବୁଲ୍ ହେଇଛନ୍ତି PET PST pass କରିକି, ବୁଝିପାରିଲେ? ତାଙ୍କର ସର୍ଟ ଲିଷ୍ଟେଡ଼ ଆସିଛି କେବେ ନା ଡିସେମ୍ବର 17ରେ। ତେବେ ଏଇଟା ସେଇ ସର୍ଟ ଲିଷ୍ଟ କି ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ ଡାଉନଲୋଡ଼୍ କରିକି ଦେଖେଇଦେବି ଯେ ଏଇଟା ସେଇ ସର୍ଟ ଲିଷ୍ଟ କି ମୁଁ ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ କରି ଦେଖେଇ ଦେଉଛି, ବୁଝିପାରିଲେ? ତାପରେ ଆପଣଙ୍କ କେବେ ଆସିଛି ମେଡ଼ିକାଲ ଯେଉଁ ଆଡ଼ମିଟ୍ କାର୍ଡ଼, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ସେଇ ନୋଟିସ୍ ନା ନୁହେଁ, ଆସନ୍ତୁ ଦେଖିବା। ପ୍ରଥମେ ମନେ ରଖନ୍ତୁ, ଡିସେମ୍ବର 17ରେ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଯେ ଆପଣଙ୍କର ଏଇଟା ଆସିଯାଇଛି ଯେ ଆପଣଙ୍କର ମେଡ଼ିକାଲ ପାଇଁ ଲିଷ୍ଟ ଆସିଛି ଯେ କଟଅଫ୍ କେତେ ପିଲା ସବୁ ପାସ୍ ଅଛନ୍ତି, କେଉଁଠୁ କେଉଁ ଅଞ୍ଚଳରୁ, ସବୁକିଛି ଦେଖିପାରୁଥିବେ। ମୁଁ ଆପଣଙ୍କୁ ପୁରା ଦେଖାଉଛି, କୌଣସି ବି ପଜ୍ କରୁନି ମୁଁ ଆପଣଙ୍କୁ। ଭିଡ଼ିଓ ଲମ୍ବା ହେଇପାରେ ବା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବୁଝିପାରିଲେ? ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ମୁଁ ଦେଖେଇଦେବି ଯେ UR category 1130 ପିଲା ପାସ୍ ଥିଲେ, 247 OBCରେ, 514 STରେ, 328। ଏଇଟା ହେଉଛି UR category, OBC, ST, SC, ଏସବୁ ମେଲ୍ କ୍ୟାଣ୍ଡିଡେଟ୍, ବୁଝିଲ? ଏଇଟା ଜେନେରାଲ ଡିଷ୍ଟ୍ରିକ୍ଟ, ବୁଝିପାରିଲେ ନା? ତ ଜେନେରାଲ ଡିଷ୍ଟ୍ରିକ୍ଟ 52.47 ଇଏ ରହୁଛି କଟଅଫ୍ ଯାଇଥିଲା। 1130 ପିଲା ମେଡ଼ିକାଲ ଦେଇଥିଲେ। ଏଇଟା ମାନେ ସର୍ଟ ଲିଷ୍ଟେଡ଼ ହେଇସାରିଲା ପରେ, ବୁଝିପାରିଲେ? ଫିଜିକାଲ ପାସ୍ କରିଥିଲେ ଆମ ଓଡ଼ିଶାରେ, ତେଣୁ କଟଅଫ୍ ବେଶୀ ଇନକ୍ରିଜ୍ ହେଇନଥିଲା। ବହୁତ ହି କମ୍ ରେୟାର ଇନକ୍ରିଜ୍ ହେଇଥିଲା, କାଁ ଭାଁ 10-12 ଜଣ, ଯେଉଁମାନେ କି ଫିଜିକାଲ ପାସ୍ କରିକି ମଧ୍ୟ ମେଡ଼ିକାଲ ଦେଇପାରିନଥିଲେ। ବହୁତ ହି କମ୍ ପିଲା ଥିଲେ। କିନ୍ତୁ ଏଥର ଟିକେ ଅଧିକ ପାସ୍ କରିଛନ୍ତି, ବିଶେଷ କରି ST ପିଲା ଅଧିକ ପାସ୍ କରିଛନ୍ତି। ତାଙ୍କର ଚାନ୍ସେସ୍ ଅଛି ବେଶୀ କାଟିବାରେ, ବୁଝିପାରିଲେ? ତେବେ ଯେହେତୁ କମ୍ପିଟିସନ୍ ଅଧିକା ହେଉଛି ନା ବାରମ୍ବାର। ତେବେ ଇଏ ଆସିଥିଲା ଡିସେମ୍ବର 17ରେ। ଆପଣ ଦେଖିପାରିଲେ ଯେ ଇଏ ଡିସେମ୍ବର 17ରେ ଆସିଥିଲା। ତେବେ ଡିସେମ୍ବର 17 ପରେ ଆପଣ ଜାଣିଛନ୍ତି ମେଡ଼ିକାଲ କେବେ ହେଇଥିଲା? ମୁଁ ସେ ସମ୍ପର୍କିତ ବି ଆପଣଙ୍କୁ ପୁରା ପ୍ରମାଣ ସହିତ ଦେଖେଇଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେବି, ଲାଇନରେ ରୁହନ୍ତୁ ଟିକେ। ଆପଣ ଦେଖିବେ ଯେ ଆପଣଙ୍କୁ ମୁଁ ସବୁକିଛି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ପୁରା ଜାନୁଆରୀ 1ରେ। ଦେଖନ୍ତୁ, ଆଉ ଗୋଟେ ଡିସେମ୍ବର 17 ଗଲା, ଜାନୁଆରୀ 1ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, schedule date detail medical examination, ବୁଝିଲେ? ଆପଣଙ୍କର ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ଯେ ହେବ, କେଉଁ ଡେଟ୍ରୁ ଆରମ୍ଭ, କେଉଁ ଡେଟ୍ର ଶେଷ ହେବ, ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ସାଇଟ୍ରେ ଆପଲୋଡ଼ ବୋଲି ଆସିଯାଇଛି। କେବେ? ଜାନୁଆରୀ 1, 2020ରେ। ତାହେଲେ ଡିସେମ୍ବର 17, ଜାନୁଆରୀ 1, ପାଖାପାଖି ଆପଣ 13ରୁ 14 ଦିନ ଭିତରେ ଆପଣଙ୍କର ମାନେ ଯେଉଁ ଲିଷ୍ଟ ଆସେ, ମେଡ଼ିକାଲ ଲିଷ୍ଟ ଆସେ ଯେଉଁଟା, ତାର ଠିକ୍ 13ରୁ 14 ଦିନ ଭିତରେ ଆସିଯାଇଛି ଆପଣଙ୍କର ମେଡ଼ିକାଲ ଯେଉଁ ଆଡ଼ମିଟ୍ କାର୍ଡ଼, ବୁଝିପାରିଲେ? ତ ମେଡ଼ିକାଲ କେବେ ହେବ, ସେ ନୋଟିସ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣମାନେ ଜାଣିଛନ୍ତି, 2018 ଯଦି ଆପଣ ଦେଇଥିବେ, ନିଶ୍ଚିତ ଭାବେ ଜାଣିଥିବେ ଯେ ଜାନୁଆରୀ 8ରୁ ହେଇଥିଲା, ବୁଝିପାରିଲେ? ଜାନୁଆରୀ 9ରୁ ହେଇଥିଲା, ବୁଝିପାରିଲେ? ଜାନୁଆରୀ 8ରୁ ପିଲା ଯାଇଥିଲେ। ଦେଖନ୍ତୁ, 9 ଜାନୁଆରୀ 2020ରୁ 13 ଫେବୃଆରୀ 2020 ଯାଏ ଆପଣଙ୍କର ମେଡ଼ିକାଲ ହେଇଥିଲା। ତେବେ 1 ତାରିଖରେ ଆସିଥିଲା, ପାଖାପାଖି 8 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଜାରି ହେଇଥିଲା। ତେଣୁ ଏଥର ବି ଆପଣଙ୍କର ଜୁଲାଇ ମାସ ଅଧା ଏବେ ଚାଲିଲାନି। ତେବେ କେବେ ବି ଆପଣଙ୍କର ଏସ୍ଏସ୍ସି ସାଇଟ୍ରେ ଆପଣଙ୍କୁ କେବେ ବି ଦେଖିବାକୁ ମିଳିବ ଆପଣଙ୍କର ଯେଉଁ ଲିଷ୍ଟ, ବୁଝିପାରିଲେ? ସେ ଲିଷ୍ଟର ଆପଣଙ୍କୁ ମାନେ ଇଏ ଯେଉଁ ଲିଷ୍ଟ ଆସିଥିଲା 17 ତାରିଖ ଆଉ 9 ତାରିଖରେ ଆପଣଙ୍କର ମେଡ଼ିକାଲ ହେଇଥିଲା, ପାଖାପାଖି 20ରୁ 22 ଦିନ ସମୟ ନେଇଥିଲା। ଇଏ ବି ସେଇଭଳିଆ ମନେ ରଖନ୍ତୁ, ଆପଣଙ୍କର ଯେବେ ବି ଆସିବ, ସେଇଠୁ ଆପଣ 15ରୁ 20 ଦିନ ଭିତରେ ଆପଣଙ୍କର ମେଡ଼ିକାଲ ଆରମ୍ଭ ହେଇଯିବ। କାହିଁକିନା ପ୍ରୋସେସିଂ ସବୁଥିରେ ଆଡ଼ଭାନ୍ସ ଅଛି ଏଥର। ତେଣୁ ଆପଣଙ୍କର 15ରୁ 20 ଦିନ ବା ମାନି ଚାଲନ୍ତୁ ସେଇ 20 ଦିନ ବି ଧରନ୍ତୁ, ଆପଣଙ୍କ 20 ଦିନ ଭିତରେ ଆରମ୍ଭ ହେଇଯିବ। ତେଣୁ ଆପଣଙ୍କର ଜୁଲାଇ ମାସ ଯଦି ଆପଣଙ୍କର ଯେକୌଣସି ମୁହୂର୍ତ୍ତରେ ଆପଣ ଜୁଲାଇ ମାସରେ ଯଦି ପିଇଟି, ପିଏଚ୍ଟି ଯେଉଁ କଟଅଫ୍ଟା ଆସିବ, ମେଡ଼ିକାଲ ପାଇଁ ଯେଉଁ କଟଅଫ୍ ଆସିବ, ସେ କଟଅଫ୍ ଆସିଗଲା ପରେ ଆପଣଙ୍କର ଯଦି ଜୁଲାଇ ମାସ ଆସିଯାଏ, ତ ଆପଣ ଅଗଷ୍ଟ ମାସ ସିଓର ଆପଣଙ୍କର ଅଗଷ୍ଟ ମାସରେ ମେଡ଼ିକାଲ ଆରମ୍ଭ ହେଇଯିବ। ଅଗଷ୍ଟ ମାସରେ ହିଁ ମେଡ଼ିକାଲ ଶେଷ ହେବ, କାହିଁକିନା ମେଡ଼ିକାଲ ଆପଣଙ୍କର 15ରୁ 20 ଦିନ ଭିତରେ ହେବ ପ୍ରୋସେସିଂ। ତାପରେ ରହୁଛି ଆପଣଙ୍କର ଯେ ମେଡ଼ିକାଲ ଆଉ ରିମେଡ଼ିକାଲ ବିଷୟରେ ମୁଁ ଯେଉଁ କଥାଟା କହିଥିଲି, ସେଇଟା କ'ଣ? ଦେଖନ୍ତୁ, ମେଡ଼ିକାଲ ଆଉ ରିମେଡ଼ିକାଲ ବିଷୟରେ କହିବି, ସେ ନୋଟିସଟି ମୁଁ ଆପଣଙ୍କ ସାମ୍ନା। ଆପଣ ଦେଖନ୍ତୁ ଯେ ମୁଁ ସର୍ଚ୍ଚ କଲି, ଦେଖିପାରୁଥିବେ, ସର୍ଚ୍ଚ କଲି ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍ ଗାଇଡ଼ଲାଇନ୍। ସେ ଗାଇଡ଼ଲାଇନ୍ରେ ଦେଖନ୍ତୁ, ଆପଣ ତଳକୁ ଏଇଠି ଦେଖନ୍ତୁ, ଆପଣଙ୍କର କେଉଁ ସାଇଟ୍ରେ ସେ ଆସିଛି। ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ ଯେ ଏଇଟା crpf.gov.in ସାଇଟ୍ରେ ଆପଣଙ୍କର ଆପଲୋଡ଼ ହେଇଛି। ଏଠି ଆପଣଙ୍କର କ'ଣ ନା ଏଇ ଦେଖନ୍ତୁ, notice due to revision of uniform guideline review medical examination ବିଷୟରେ ଦେଇଛି। କ'ଣ ଦେଇଛି, ଆସନ୍ତୁ ଦେଖିବା ଯେ ଆପଣଙ୍କର ଯେଉଁ ମେଡ଼ିକାଲ ହେବ, ମେଡ଼ିକାଲର ଯେଉଁ ଥାଏ ନା, 15 ଦିନ ପରେ ଆପଣଙ୍କର 15 ଦିନ ଭିତରେ ଡିପୋଜିଟ୍ କରିବେ ରିଭ୍ୟୁ ମେଡ଼ିକାଲ ପାଇଁ। ତାର ମାସେ ଭିତରେ ପରେ ଆପଣଙ୍କର ଯେଉଁ ଯେଉଁ ପଏଣ୍ଟରେ ଆପଣ ନାଗିଥିବ, ସେଇ ପଏଣ୍ଟର ପ୍ରଫେସର ଆପଣଙ୍କୁ ଚେକଅପ୍ କରିବେ। ରିମେଡ଼ିକାଲ ଆପଣ ପାସ୍ ହେବେ, ତାହେଲେ ଆପଣ ଜଏନିଂ ଲିଷ୍ଟରେ ଆପଣ ରହିବେ, ନହେଲେ ଆପଣ ଡାଇରେକ୍ଟଲି ଅନଫିଟ୍ ହେବେ, ବୁଝିପାରିଲେ? ତେବେ ଏଇ ନୋଟିସଟି ଆସିଛି। ନୋଟିସଟି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ସିଆର୍ପିଏଫ୍ ସାଇଟ୍ରେ, ଅରିଜିନାଲ ସାଇଟ୍ରେ ଆସିଛି। ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି, ଭଲସେ ଦେଖିପାରୁଥିବେ। ଯେଉଁ ଏଇ ଏକ୍ଜାମିନେସନ୍ ଦେଖନ୍ତୁ, ଏଇ ପାଖରେ ଆପଣ ଦେଖିପାରୁଥିବେ ସବୁକିଛି। ଆପଣ ଦେଖନ୍ତୁ ଯେ ଲେଖା ହେଇଛି, RME of candidates will be conduct in continuation of DME, preferably on the next day of DME, ବୁଝିପାରିଲେ? 24 ଘଣ୍ଟା ଭିତରେ ଏଠି ହେବ ବୋଲି ବି ସେ କହିଛି ଯେ ନେକ୍ସଟ ଡେ 24 ଘଣ୍ଟା ଭିତରେ ଆପଣଙ୍କୁ ଡିଏମ୍ଇର 24 ଘଣ୍ଟା ଭିତରେ ଆପଣଙ୍କର ଆର୍ଏମ୍ଇ ହେବ ବୋଲି ସେ କହିଛି, ବୁଝିପାରିଲେ? ତେବେ ଆପଣ ଯେଉଁ ଭାବୁଛନ୍ତି 24 ଘଣ୍ଟା ଭିତରେ କେମିତି ହେବ, ଦେଖନ୍ତୁ, ଏସ୍ଏସ୍ସି ସିପିଓ, ବୁଝିପାରିଲେ? ଏଇଟା କେବେଠୁ ରୁଲ୍ ରେଗୁଲେସନ୍ ହେଇଛି, ଏଠି ବି ମୁଁ ଆପଣଙ୍କୁ ଦେଖେଇଦେବି ଯେ ଏଇଟା 31/5/2021 ପରେ ଯେକୌଣସି ଆପଣଙ୍କର ମେଡ଼ିକାଲ ହଉ, ବିଶେଷ କରି ସିଏପିଏଫ୍, ଏଠି ପୁରା ସମ୍ପୂର୍ଣ୍ଣ ଭାବେ ଲେଖେଇ ଦେଇଛି, ବୁଝିପାରିଲେ ନା? ସିଏପିଏଫ୍ ମାନେ ଆପଣଙ୍କର ଏସ୍ଏସ୍ଜିଡ଼ିଟା ପୁରା ୟା ଅଣ୍ଡରରେ ଯାଉଛି, ବୁଝିପାରିଲେ? ତେବେ 31/5/2021 ପରଠାରୁ ଯେତେ ବି ମେଡ଼ିକାଲ ହେବ ସିଏପିଏଫ୍ରେ, ସେ ସବୁ ଏଇ ସିଷ୍ଟମରେ ହେବ। ତେବେ ୟା ପରେ କ'ଣ ହେଇଛି ନା ଏସ୍ଏସ୍ସି ସିପିଓ, ବୁଝିଲେ? ଏସ୍ଏସ୍ସି ସିପିଓ ହଉ କି ଆପଣଙ୍କର ଯେକୌଣସି ଆପଣଙ୍କର ତାର ମେଡ଼ିକାଲ ହେଇଛି, ସବୁ ସେମିତି ହେଇଛି, ବୁଝିପାରିଲେ? 24 ଘଣ୍ଟା ଭିତରେ ମେଡ଼ିକାଲ ହେଇଛି, ତେଣୁ ଆପଣଙ୍କର ବି ହେବ। କିନ୍ତୁ ଏଥିରେ ପିଲା ବହୁତ ଅନଫିଟ୍ ହେବେ, ଏଇଟା ସିଓର, ପିଲା ବହୁତ ଅନଫିଟ୍ ହେବେ। ତେବେ କେଉଁ କେଉଁ ପଏଣ୍ଟରେ ଅନଫିଟ୍ ହେବେ? ଦେଖନ୍ତୁ, ଆପଣ ସାଧାରଣତଃ ଗୋଟେ ଡିଏନ୍ଏସ୍ ହେଇଛି, ନାକରେ ଗୋଟେ ଡିଏନ୍ଏସ୍ ଅଛି, ଯେଉଁ ପଏଣ୍ଟରେ ଆପଣଙ୍କୁ ରିମେଡ଼ିକାଲ ମିଳିଲା, ମାନେ ଆପଣ ଯଦି ତା ଟ୍ରିଟମେଣ୍ଟ କରିବେ, 100% ଆପଣ ପାସ୍ ହେବେ, ଏଇଟା କନଫର୍ମ ଥାଆନ୍ତି ଆଗରୁ ଯେଉଁ ମେଡ଼ିକାଲ ସିଷ୍ଟମ୍ ଥିଲା। କିନ୍ତୁ ଏଠି ଆପଣ ଜାଣିନଥିବେ ଆପଣଙ୍କର ଡିଏନ୍ଏସ୍ ଅଛି ବୋଲି, ଆପଣ ଯାଇଥିବେ ସେଠି, ମେଡ଼ିକାଲ ଅନଫିଟ୍ କରିଦେଲେ, 24 ଘଣ୍ଟା ଭିତରେ ଚେକ୍ କରିବେ, ଆପଣଙ୍କର ପୁଣି ମେଡ଼ିକାଲ ଅନଫିଟ୍ ବୋଲି ବାହାରିବେ ଆଉ ଆପଣଙ୍କୁ କାଟି ଦିଆଯିବ। କାହିଁକିନା ଆପଣଙ୍କୁ ଟାଇମ୍ ଦିଆଯିବନି। ଆପଣଙ୍କର ଡିଏନ୍ଏସ୍ ଠିକ୍ କରିବେ କେମିତି? ଆପଣଙ୍କୁ ହାଇଡ୍ରୋସିଲ୍ ଅଛି, ଆପଣ ଅପରେସନ୍ କରିପାରିବେନି। ଆପଣଙ୍କୁ ସାଧାରଣତଃ ରିଙ୍ଗୱାର୍ମ ଅଛି, ତାକୁ ଆପଣ ଠିକ୍ କରିପାରିବେନି। ଆପଣ ଡିଏନ୍ଏସ୍ ଅଛି, ତାକୁ ମଧ୍ୟ ଠିକ୍ କରିପାରିବେନି। ଆପଣଙ୍କର ଆଖିରେ ଛୋଟ ଛୋଟ ପ୍ରୋବ୍ଲେମ୍ ରହିଛି, ମାନେ ଯେମିତି ଡିଷ୍ଟାନ୍ସ ଭିଜନରେ ହାଲକା କିଛି ରହିଛି, 6/9 ହେଉଛି, 6/6ରେ ବି ଆପଣ ଗୋଟେ ଦୁଇଟା ପଢ଼ି ପାରୁନାହାନ୍ତି, ଯାହାକୁ ଆପଣ 6/9। ସେମାନେ ଦେଇଦେଇଛନ୍ତି, ସେଠାରେ ବି ଆପଣ ଅନଫିଟ୍ ହେଇପାରନ୍ତି, ବୁଝିପାରିଲେ? ତେବେ ରିମେଡ଼ିକାଲ ଯେଉଁ ଟାଇମ୍ ମିଳୁଥିଲା, ସେ ଟାଇମ୍ କଭରେଜରେ ବହୁତ ପିଲା ଟ୍ରିଟମେଣ୍ଟ ହେଇକି ସେମାନେ କ'ଣ କରୁଥିଲେ? ଯେହେତୁ ଅପରେସନ୍ ଏଲାଉ ଥିଲା, ଆପଣ ସବୁକିଛି ପଏଣ୍ଟ କ'ଣ କରୁଥିଲେ, ଠିକ୍ଠାକ୍ କରିକି ରିମେଡ଼ିକାଲରେ ପାସ୍ ହେଇଯାଉଥିଲେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା। ତ ସେଇଟା ହେବ ନାହିଁ। ଏଇଟା କାହିଁକି ହେବ? ଯଦି ପିଲା ପାସ୍ ହେବେନି, ତାହେଲେ କାହିଁକି କରାଯାଉଛି? ଦେଖନ୍ତୁ, ପିଲା ପାସ୍ ହେବେନି ମୁଁ ସେଇଟା କହୁନାହିଁ, ପିଲା ପାସ୍ ହେବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମ ଦିନ ଯେଉଁ ଦିନ ମେଡ଼ିକାଲ ହେବ, ମେଡ଼ିକାଲରେ ଆପଣଙ୍କର କ'ଣ ସବୁ ପଏଣ୍ଟ ଆପଣଙ୍କୁ ଡକ୍ଟର ଠିକ୍ ଦେଖିବେ, ବୁଝିପାରିଲେ? ତେବେ ଡକ୍ଟରଙ୍କ ଦ୍ୱାରା ହେଇଥିବା ଭୁଲକୁ ସଂଶୋଧନ କରିବା ପାଇଁ ରିମେଡ଼ିକାଲ ଲାଗିଛି। ତେବେ ଆପଣଙ୍କର ଯେଉଁ ପଏଣ୍ଟ ଲାଗିବ, ତାର ଚିକିତ୍ସା ପାଇଁ ଏଇଟା କରାଯାଏ ନାହିଁ, ବୁଝିପାରିଲେ? ଆଗ ଥର ଥିଲା 2018ରେ ଯେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥିବ, ଆପଣ ଠିକ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ଦିଆହେଉଥିଲା। କିନ୍ତୁ ଏଇଟା ଆପଣଙ୍କୁ ଠିକ୍ କରିବା ପାଇଁ ଟାଇମ୍ ନୁହେଁ। ଯଦି ଡକ୍ଟରର କିଛି ଭୁଲ ଥିବ ବା ଡକ୍ଟରର ମାନେ ଜାଣିପାରୁନଥିବ ସେ ପଏଣ୍ଟଟା, ତାକୁ ଲାଗୁଥିବ ଯେ ଏଇଠି ପଏଣ୍ଟଟି କିଛି ମୋ ଗଡ଼ବଡ଼ ଅଛି, ତାହେଲେ ସିଏ ସେଇଟାକୁ ରିମେଡ଼ିକାଲ ଦେଇଦେବ, ଯାହାଫଳରେ ତୁମେ 24 ଘଣ୍ଟା ଭିତରେ ଚେକଅପ୍ କଲେ ପ୍ରଫେସରଙ୍କ ଠାରେ ସିଏ ସେଇଟାକୁ ଚେକଅପ୍ କରି କହିବେ ଯେ ଏଇଟା ରିମେଡ଼ିକାଲ ଯେଉଁ ଲାଗିଛି, ଏଇଟା ଏ ପଏଣ୍ଟରେ ଆପଣ ଅନଫିଟ୍ କି ଫିଟ୍, ବୁଝିପାରିଲେ? ସମ୍ପୂର୍ଣ୍ଣ ପ୍ରୋସେସ୍। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ।